ଏଇ ଭିତର ପଟେ ବି ଗୋଟେ କଡ଼ ଅଛି ଆଉ ଏପଟ ସାଇଡ଼ରେ ବି ଗୋଟେ କଡ଼ ଅଛି। ଚାରିଟା କଡ଼ ଅଛି। ମୁଁ ସନ୍ଧ୍ୟାବେଳୁ ଦେଖେଇବି ଫୁଲ କେମିତି ଫୁଟିଛି। ତ ଏଇଟା ଫେକ୍ ଭିଡ଼ିଓ ନାହିଁ, ଆମ ନିଜ ବାଡ଼ିରେ ହିଁ ହେଇଛି। ଭିଡ଼ିଓ ସନ୍ଧ୍ୟା ହେଲେ ମୁଁ ତୁମକୁ ଫୁଲ ଫୁଟିବାଟା ଦେଖେଇବି। 7:30ରୁ 8ଟା ଭିତରେ ସେ ଫୁଲଟା ଫୁଟିଯାଏ। ତ ଏବେ ସନ୍ଧ୍ୟା 4ଟା ହେଇଛି, ମୁଁ ଦେଖେଇବାକୁ ଚାହୁଁଛି। ତା ସହିତ ଆମ ବାଡ଼ିରେ ଯେତେ ସବୁ ଗଛ ଫୁଲ ଗଛ ଅଛି, ଫଳ ଅଛି, ସବୁ ମୁଁ ଦେଖେଇବାକୁ ଚାହୁଁଛି। ତ ଗାଇସ୍, ଭିଡ଼ିଓ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, କମେଣ୍ଟ ବି କର। ତ ଏବେ ହେଇଯାଇଛି ସନ୍ଧ୍ୟା ଟାଇମ୍। ଚାଲ ଦେଖିଯିବା ଫୁଲ ଗୁଡ଼ାକ କେମିତି ଅଛନ୍ତି। ଦେଖିପାରୁଥିବେ ଆମ ବାଡ଼ିରେ କେତେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ାକ ଅଛି ଆଉ ଗଛ ଗୁଡ଼ାକ ଅଛି। ଆମ ଆଈ ଆଙ୍କେ ଲଗେଇଛନ୍ତି ଗଛ। ଚାଲ ବ୍ରହ୍ମକମଳ ଫୁଲ ପାଖକୁ ଯିବା, ଦେଖିବା କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖ, କହିବାକୁ ଗଲେ ଖାସ୍ କରିକି ଏଇଟା ଜାମ୍ମୁ କାଶ୍ମୀରରେ ସେପଟ ସାଇଡ଼୍ରେ ହୋଇଥାଏ, କିନ୍ତୁ ଏପଟ ବି ହୁଏ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି ଫୁଲ ଯାକ। ଖାସ୍ କରିକି ଏଇଟା ମନସୁନ୍ ସିଜନ୍ରେ ହିଁ ହୋଇଥାଏ। ଏ ଫୁଲଟା ପତ୍ରରୁ ହିଁ ବାହାରୁଛି। ଏ ଭିତର ପଟ ବି ଅଛି, ଏପଟ ସାଇଡ଼୍ କଡ଼ ଗୁଡ଼ାକ ବି ଅଛି, ସାନ ସାନ ହେଇଛି ପୁରା। ଆ ପୂର୍ବରୁ 3ଟା କଡ଼ ଆଗରୁ ଫୁଟି ସାରିଥିଲା। ମୁଁ ଜାଣିନଥିଲି, ଆଈ ଆଙ୍କେ ତୁଳି ଦେଇଥିଲେ ଫୁଲ ଗୁଡ଼ାକ। ଦେଖିପାରୁଥିବ ତୁମେ କେତେ ସୁନ୍ଦର ଦେଖାଯାଉଛି ଫୁଲ, କେତେ ସୁନ୍ଦର, ଆମେଜିଂ। ଭିଡ଼ିଓଟା ଟିକେ ଲଙ୍ଗ୍ ହୋଇପାରେ କାରଣ ମୁଁ ସବୁ ଦେଖେଇବାକୁ ଚାହୁଁଛି ଆମ ବାଡ଼ିରେ କି ଗଛ ଅଛି। ତ ମୁଁ ଏଥରଟା ଆଈଙ୍କୁ କହିଦେଇଛି କି ଫୁଲ ତୋଳିବା ଆଗରୁ ମୋତେ କହିଦିଅ, ମୁଁ ଭିଡ଼ିଓଟା ସେୟାର କରିଅଛି ଆମ ସାଙ୍ଗମାନ ସହ। ଆମ ଆଈ ମୋତେ ଖୋଜିଲେ ସେଇ ଟାଇମ୍ରେ, କିନ୍ତୁ ମୁଁ ଘରେ ନଥିଲି, ସେଥିପାଇଁ ଫୁଲ ଗୁଡ଼ାକ ତୋଳି ଦେଇଥିଲେ। ଏଇଟା ନେକ୍ସଟ ଟାଇମ୍ ତ ମୋତେ ଚାନ୍ସ ମିଳିଲା କି ମୁଁ ଏଠି ଫୁଲ ଗୁଡ଼ାକ ଭିଡ଼ିଓ ଅପଲୋଡ଼ କରିକି ତୁମମାନଙ୍କୁ ଦେଖେଇବି। ଏ ଫୁଲ କାହା ବାଡ଼ିରେ ଅଛି କମେଣ୍ଟ ସେକ୍ସନରେ କୁହ ମୋତେ। ଏଇଟା ବାଦାମ ଗଛ ସାଙ୍ଗମାନେ, ଏ ଗଛକୁ ମାତ୍ର 3 ବର୍ଷ ହେଇଛି। ଏପଟ ସାଇଡ଼ରେ ଲେମ୍ବୁ ଗଛ ଅଛି, ୟାକୁ ହେଇଛି 2 ବର୍ଷ। ଏତେ ଧୀରେ ବଢ଼ୁଛି, କେବେକୁ ଫଳିବ, ଆମେ କେବେକୁ ଖାଇବୁ। ତ ଏପଟ ସାଇଡ଼ରେ ଅଛି ଡାଳିମ୍ବ ଗଛ, ଯାହାକୁ ବର୍ଷେ ହେଇଛି। ଡାଳିମ୍ବ କେତେ ବର୍ଷରେ ଫଳିବ ସାଙ୍ଗମାନେ କୁହ, କାହିଁକି ନା ବାଡ଼ିରେ ଗଛ ଥିଲେ ଫଳ ଖାଇବା ପାଇଁ ସମସ୍ତେ ଇଚ୍ଛା କରନ୍ତି। ତ ଏପଟ ସାଇଡ଼ରେ ବାଦାମ ଗଛରେ ଟେବୁଲ୍ ଗୋଲାପୀ ଫୁଲ ଗୁଡ଼ାକ ଟଙ୍ଗେଇକି ରଖିଛୁ। ଦେଖ କେତେ ସୁନ୍ଦର ଦେଖାଯାଉଛି। ଏଇଟା ବୋଟଲରେ କାଟିକି ରଖିଛୁ। ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ ବୋଟଲରେ ଏମିତି ଜିନିଷଯାକ ବାହାରେ ନ ଫିଙ୍ଗିକି ଆଉ ଥରେ ୟୁଜ୍ କରିବା ପାଇଁ ଟ୍ରାଏ କର। ତ 2ଟା ବୋଟଲକୁ ନେଇକି ଏମିତି ଡିଜାଇନ୍ କରିଛୁ, ଆମେ ଗଛ ଲଗେଇଛୁ। ତ ଦେଖ ଏଠି କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଫୁଲ ଗୁଡ଼ାକ ସକାଳୁ ଫୁଟି ଥାଉଛି, କିନ୍ତୁ ଆମେ ପୂଜା କରିବା ପାଇଁ ନେଇକି ଯାଉଛି ସକାଳୁ ଉଠି। ଏପଟ ସାଇଡ଼୍ରେ ଅଛି ଅଁଳା ଗଛ, ଫାଷ୍ଟରେ ପୁରା ବଢ଼ିଥିଲା, ଆଉ ଆମେ କାଟି ଦେଇଥିଲୁ। ଏଇଟା ଗୋଟେ ଫୁଲ ଗଛଟା, ଯାହାକି ବେଙ୍ଗଲୋରରୁ ଅଣାଯାଇଥିଲା। ଆମ ଭାଇନା ଏଇଟା ଧରିକି ଆସିଥିଲେ ଗଛକୁ। ଫୁଲ ବହୁତ ବାସ୍ନା ହୁଏ, ବହୁତ। ସାଙ୍ଗମାନେ ତ କୁହ ଏଇଟା କମେଣ୍ଟ ସେକ୍ସନରେ କେଉଁ ପ୍ରକାର ଗଛ, ଆଉ କୁହ କି ଗଛର ନାଁ କ'ଣ, ଫୁଲଟା କେମିତି କଲର୍ ଫୁଟେ। ଆମେ ଭାବିନଥିଲୁ କି ଗଛ ଏତେ ଶୀଘ୍ର ବଢ଼ିଯିବ, ଅନଏକ୍ସପେକ୍ଟେଡ଼୍। ତ ଗଛର ନାଁ କହିବ। ସୋରିଷ ଗଛ ଦେଖ ସାଙ୍ଗମାନେ, ଛୋଟବେଳେ କେମିତି ୟେଲୋ କଲର୍ ଥାଉଛି, ଆଉ ବଢ଼ିଗଲେ କେମିତି ଗ୍ରୀନ୍ ହୋଇଯାଉଛି। ମୁଁ ସାଙ୍ଗମାନଙ୍କୁ ପଚାରିଲି କି ଏଇଟା କେଉଁ ଗଛ କହିପାରିବ। ସେମାନେ କହିଲେ ଏଇଟା ମୁଗ। ଏଇଟା ମୁଗ ନାହିଁ ସାଙ୍ଗମାନେ, ଏଇଟା ହେଉଛି ସୋରିଷ ଗଛ। ଆଜି ଆମ ବାଡ଼ିରେ ବ୍ରହ୍ମକମଳ କଡ଼ ହେଇଛି, ସନ୍ଧ୍ୟାବେଳକୁ ଫୁଟିଯିବ, ଦେଖିବ। ଖାସ୍ କରିକି କାଶ୍ମୀରରେ ହିଁ ଦେଖାଯିବ, କିନ୍ତୁ ଓଡ଼ିଶାରେ ବି ଏଇଟା ହେଉଛି। ଆମ ବାଡ଼ିରେ ବି ହେଇଛି, ମୁଁ ଦେଖେଇବାକୁ ଚାହୁଁଛି ଏବେ। ତ ଆମର ମେନ୍ କନସେପ୍ଟ ଥିଲା ବ୍ରହ୍ମକମଳ ଫୁଲ, ଯାହାକି ମୁଁ ଦେଖିବା ପାଇଁ ଚାହୁଁଥିଲି। ଏବେ ହେଇଯାଇଛି 8ଟା। ତ ଏଠି ପୁରା ଅନ୍ଧାର ହେଇଯାଇଛି, ସାପ ଦେଖିଲେ ଡର ଲାଗୁଛି, କିନ୍ତୁ ମୁଁ ତୁମମାନଙ୍କୁ ଦେଖିବା ପାଇଁ ଯାଉଛି। ହେ ପ୍ରଭୁ, ଭୂତ ନାହାନ୍ତି ସାହାଯ୍ୟ। ତ ଆମେ ଏବେ ପହଞ୍ଚି ଯାଇଛୁ ଫୁଲ ଗଛ ପାଖକୁ। ଦୂରରୁ ହିଁ ଦେଖାଯାଉଛି ଫୁଲ ଗୁଡ଼ାକ। ଦେଖ ବହୁତ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ାକ। ଏଇ ଫୁଲର ଖାସ୍ ଗୁଣ ଗୋଟେ ଅଛି, ଯାହା ଏଇଟା ରାତିରେ ହିଁ ଫୁଟେ।
ସାଙ୍ଗମାନେ କାହା ବାଡ଼ିରେ ଫୁଲ ଗଛ ଅଛି କମେଣ୍ଟ ସେକ୍ସନରେ କୁହ। କୋଡ଼ ଗୁଡ଼ାକ ଏତେ ଦିନ ଧରି ରହିଥାଏ କିନ୍ତୁ ଏଇ ଫୁଲ ରାତିରେ ହିଁ ଫୁଟିଥାଏ। ଫୁଲ ଭିତରେ ଏମିତି ଥାଏ ସାଙ୍ଗମାନେ। ତ ଏବେ ଆମ ମମି ଆସିଯାଇଛନ୍ତି ଫୁଲକୁ ଧରି ଫଟୋ କାଢ଼ିବା ପାଇଁ କହିଲେ, ଆଉ ମୁଁ ଫଟୋ କାଢ଼ିଲି। ଆଉ ଗୋଟେ ଖାସ୍ କଥା, ଏଇଟା ପତ୍ରରେ ହିଁ ହୋଇଥାଏ, ମାନେ ମାଟିରେ ପତ୍ରଟା ପୋତି ଦେଲେ ଏଇଟା ଗଛ ହୋଇଯାଏ ସାଙ୍ଗମାନେ। ଆଲୁଅରେ ଗଛ ପରି ସେମ୍। ସେପଟେ ତଳ ସାଇଡ଼୍ରେ ଗୋଟେ ଫୁଲ ଅଛି, ଦେଖ ସାଙ୍ଗମାନେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟ ଯେଉଁଟା ଅଛି ସେଇଟା ଫାଷ୍ଟରେ ହେଇଥିଲା, ମାନେ ସମସ୍ତଙ୍କଠୁ ଆଗେ ସେ ଫୁଲ ଫୁଟିଥିଲା। ଏଇ ଭିତରଟା ସବୁଠୁ ବଡ଼ ଦେଖାଯାଉଛି। ତ ଏପଟେ ଆମ ଆଈ ମାଇକା ଆସିଯାଇଛନ୍ତି ପୂଜା କରିବା ପାଇଁ, କାହିଁକିନା ଫୁଲ ତୋଳିବା ଆଗରୁ ପୂଜା କରିବା ଦରକାର ବୋଲି କହୁଥିଲେ। ତ ଆମ ଆଈ ସବୁବେଳେ ଫୁଲ ତୋଳିବା ଆଗରୁ ପୂଜା କରିଥାନ୍ତି। ପୂଜା ସରିଲା ପରେ ଫୁଲ ତୋଳିଦେବେ ଆଉ ଫ୍ରିଜରେ ରଖିଦେବେ, ସକାଳୁ ଯାଇକି ମନ୍ଦିରରେ ଦେଇଦେବେ। ତ ଏ ଫୁଲ ଶିବ ମନ୍ଦିରରେ ସବୁବେଳେ ଦିଆଯାଏ ସାଙ୍ଗମାନେ, ଆଗକୁ ବି ଏମିତି ଦେଇ ଚାଲିଥିବେ। ତ ଆମ ଆଈ ସବୁବେଳେ କହୁଥିବେ କି ବ୍ରହ୍ମକମଳ ଫୁଲଟା ଶିବ ପ୍ରଭୁଙ୍କୁ ବହୁତ ଭଲ ଲାଗେ। ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଏତେ ଲୋକ ଦେଖୁଛନ୍ତି କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ ବି କରୁନାହାନ୍ତି। ତ ସାଙ୍ଗମାନେ ସପୋର୍ଟ କର, ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଆଡ଼ଭେଞ୍ଚରସ୍ ଜିନିଷ ମୁଁ ଆଣିକି ଦେଖିପାରୁଥିବେ, ଏଇଟା ମୋ ସାଙ୍ଗ ସାନୁ।